ମୁଁ ନା ଏବେ ପଛକୁ ଆସିଛି ଆମ୍ବ ତୋଳିବା ପାଇଁ ହେଲା। ଆମ୍ବ ଦେଖାଉଛି, ଦେଖିଛ ଗଛରେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ତୋଳିବି କେମିତି, ସେଇଟା ତୋଳୁଛି ଏବେ। ତୋଳିବା ପାଇଁ ପ୍ରାକ୍ଟିସ୍ କରିବା। ଆଣିଥାଉ ତୁମଟା ରଖିବି କେମିତି ଥରେ। ଦୁଇଟା ଆମ୍ବ ହେଇଗଲା, ମାନେ 4ଟା ଆମ୍ବ ମୁଁ ଝଡ଼ାଇଲି ହେଲା। ବହୁତ ମେହନତ। ଏବେ ଧୋଇଦେବି ତାକୁ, ଏବେ ଧୋଇଦେବା ଆଉ ଖାଇବା ମଜାରେ। ମଜାରେ କହିଲି, ଥକିଗଲି ମୁଁ ବହୁତ, ଝଡ଼େଇ ଝଡ଼େଇକି ଥକିଗଲି ମୁଁ। ଚଳିବ, ସେତିକି ତ ମେହନତ କରି ଖାଇଲେ ଭଲ ଲାଗେ। ମାନିବାକୁ ପଡ଼ିବ ମୋତେ, ସେଟା ଝଡ଼େଇ ଦେଲି ଆଖିରିକା। ଏ ଗଛର ଆମ୍ବଟା ନା ବହୁତ ମିଠା ଥାଏ। ହଉ ଏବେ ରଖୁଛି, ମୁଁ ଯାଏ, ମୁଁ ଏବେ ଲଞ୍ଚ କରିବା ପାଇଁ ଲଞ୍ଚ ବ୍ରେକ୍ ନେଇକି ଆସେ। ଏତିକି ଆମ୍ବ ଦେଖିଲେ ମୋର କିଏ କିଏ ନେଇଯିବେ। ହଉ ଆଜି ହେଲା, ବହୁତ ଖରା ହେଉଛି ଲୋ ବୋପା ଲୋ।